ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ସମସ୍ତ ଯୋଜନାଗୁଡ଼ିକୁ ହାତେଇ ନେଉଛି କିଏ? ସାଧାରଣ ହିତାଧିକାରୀଙ୍କୁ ପ୍ରତାରିତ କରୁଛି କିଏ? ବଞ୍ଚିବା ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ ଭୁଆଁ ବୁଲାଉଛନ୍ତି କର୍ମଚାରୀଠାରୁ ବିଭାଗୀୟ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ଅଧୀନ ଚନ୍ଦନପୁର ପଞ୍ଚାୟତ ତମାଳ ଶାସନ ଗାଁର ଶତାଧିକ ହିତାଧିକାରୀଙ୍କ ସମସ୍ୟା। ଦୀର୍ଘ ବର୍ଷ ଧରି ଜନପ୍ରତିନିଧି ଏଠି ନିର୍ବାଚିତ ହେଉଛନ୍ତି, ବିଭାଗୀୟ ଅଧିକାରୀମାନେ ବଦଳିବାରେ ଲାଗିଛନ୍ତି, ହେଲେ ସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ ହୋଇଆସୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଯୋଜନାରେ ଗ୍ରାମର କେତେକ ଅସହାୟ ବୃଦ୍ଧ ଓ ବିଧବା ମହିଳାଙ୍କ ଭତ୍ତା ଏବଂ ମୁଣ୍ଡ ଗୁଞ୍ଜିବାକୁ ଆବାସ ପାଇଁ ହିତାଧିକାରୀ ଦୀର୍ଘ ଦିନ ଧରି ଆବେଦନ କରି ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଭୂମିହୀନ ଲୋକ ବହୁବାର ଦୌଡ଼ିଲା ପରେ ତହସିଲ କି ପ୍ରଶାସନ କିଛି ଆମର କଥା ଶୁଣୁନି, ତେଣୁ ଆମେ ଆଜି ୱାର୍ଡ଼ ମେମ୍ବରଙ୍କ ନେତୃତ୍ୱରେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ ଯେ ଯେଉଁ RI ଅଛନ୍ତି 14 କ୍ଲାଟରେ, ସେ RI ମଧ୍ୟ ଆମକୁ ସହଯୋଗ କରୁନାହାନ୍ତି। ଯେହେତୁ ଇନ୍ଦିରା ଆବାସ ବିଜୁ ପକ୍କା ଘର ଯୋଜନା ଆମ ଲୋକ ତା ଦେହରୁ ବଞ୍ଚିତ ହେଉଛନ୍ତି, ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁ ଯେ ସରକାର ପ୍ରକୃତ ଇନକ୍ୱାରି କରି ଏଠି ଯେଉଁ ହିନ୍ଦୁ ଘର ହେଉ ମୁସଲମାନ ଘର ହେଉ ଯେଉଁ ଶହ ଶହ ସଂଖ୍ୟାରେ ଆମର ଗରିବ ଲୋକ ଅଛନ୍ତି, ଭୂମିହୀନ ଲୋକ ଅଛନ୍ତି, ତାଙ୍କୁ ଭୂମିପଟ୍ଟା ତୁରନ୍ତ ଯୋଗାଇ ଦିଅନ୍ତୁ। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଜମି ନାହିଁ, ପଟ୍ଟା ବି ନାହିଁ, କିଛି ଜମି ନାହିଁ। ଘର ଆସିଥିଲି RI ଅଫିସ, ନା ବନ୍ଦ ଅଛି, କାହାକୁ ପୁଣି ଅଭିଯୋଗ କରିବ? କାହାକୁ କରେ, ଆପଣମାନେ କରିବି ଆଉ କ'ଣ କରିବି? ବାରମ୍ବାର ଏମିତି ହେଉଛି, ସରକାର ଶୁଣୁନି କିଛି। ପାନୀୟ ଜଳ ମିଶନ ଯୋଜନାରେ ବହୁ ଅର୍ଥ ବିନିଯୋଗରେ ପ୍ରକଳ୍ପ ପାଇପ୍ଲାଇନ୍ ଖୋଳାଯାଇଛି, ତ କେଉଁଠି ପାଇପ୍ ଅଧା ଯୋଡ଼ାଯାଇ ବନ୍ଦ ପଡ଼ିଛି। ଅଧିକାଂଶ ଲୋକେ ପାନୀୟ ଜଳର ସ୍ୱାଦ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତ ଆଲୋକୀକରଣରେ ବହୁ ଅର୍ଥ ବିନିଯୋଗ ହୋଇଥିବା ବେଳେ ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳଶୂନ। ଅଧିକାରୀଙ୍କ ପ୍ରିୟା ପ୍ରୀତିରେ ସୁବିଧାବାଦୀମାନେ ଯୋଜନାଗୁଡ଼ିକୁ ହାତେଇ ନେଉଥିବା ବେଳେ ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସବୁଆଡ଼େ ହୋଇଗଲାଣି, ଆମ ଚନ୍ଦନପୁର ପଞ୍ଚାୟତରେ 6ଟି ୱାର୍ଡ଼କୁ, ଟୋଟାଲ 14ଟା ୱାର୍ଡ଼ରୁ 6ଟି ୱାର୍ଡ଼କୁ ଖୋଳିକି ନୂଆ ପାଇପ୍ ପତାପତି କରିଛନ୍ତି, ଆଉ ଆମର 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ଇଏ ୱାର୍ଡ଼କୁ ୱାଟର୍ ଖୋଳା ହେଇନି। ଯେଉଁ ପାଇପ୍ କେମିତି ଇଏ ସେଟିଂ ହେବ ସେଗୁଡ଼ା ପକାପକି କିଛି ସେମାନେ କରିନାହାନ୍ତି, ଆଉ ଆମେ ଯେତେବେଳେ କହିଲା ବେଳକୁ କଣ୍ଟ୍ରାକ୍ଟର୍ ଶୁଣୁନି। ଦାବି ବର୍ତ୍ତମାନ ଯେଉଁମାନେ ଭୂମିହୀନ ତାର ତଦନ୍ତ କରାଯାଇ ତାଙ୍କୁ ଭୂମି ଦିଆଯାଉ, ପଟ୍ଟା ଦିଆଯାଉ। 2ରେ ଦଧିବାବନ 1500 ବର୍ଷର ଠାକୁର, ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯାଉ। 3ରେ 11 ନମ୍ବରକୁ ପାଣି ଆସୁନି, ପାଣିର ବ୍ୟବସ୍ଥା କରାଯାଉ। 4ରେ ଯେ ଯେଉଁମାନେ ଘର ପାଉନାହାନ୍ତି ସେମାନଙ୍କୁ ଘର ଦିଆଯାଉ। ହିତାଧିକାରୀମାନେ ସେମାନଙ୍କ ମୌଳିକ ସୁବିଧା ପାଇବା ଜିଦ୍ରେ ସ୍ୱରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବେତ ହୋଇଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କ ଅନୁପସ୍ଥିତ ଥିବା ଓ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଆଉ କେତେ ଦିନ ପରେ ହିତାଧିକାରୀମାନେ ସେମାନଙ୍କ ମୌଳିକ ସୁବିଧା ପାଇବେ ତାହାକୁ ହିଁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।